आज मु कदड़ी चप बनैकी तरकारी करथिनी हेले तरकारी एते टेस्टी हो बोली जान नथिनी। मो पुଅ तो तर चप गुड़िक सब मागी मागी खाई दउथिला कहूला बढ़िया ହେଇଛି ମାମା बढ़िया ହେଇଛି। ତାପରେ ମୁଁ ସତରେ ଭଲ ହେଇଛି କହିକି ମୁଁ ଖଣ୍ଡେ ଆଣିକି ଦେଖିଲା ବେଳକୁ ସତରେ ବଢ଼ିଆ ହେଇଥିଲା। ସକାଳୁ ପୁଅ କଦଳୀ ଦୁଇଟା ଧରିଦେଇ ମାମା ଲୋ କଦଳୀରେ ଭଲ ରେସିପି କରିବୁ ମୁଁ କହିନି ଠିକ୍ ଅଛି କହିକି ପତଳା ପତଳା କରିକି କଦଳୀ କାଟିନେଲି। ତାପରେ ମଟର ଛୁଇଁ ଛଡ଼େଇ ନେଲି ସିଝା ଆଳୁ ଦୁଇଟା ନେଇଗନି। ତାପରେ ଗୋଟେ ବିଲାତି ଗୋଟେ ପିଆଜ ତାପରେ ତେଲ କଡ଼େଇରେ ବସେଇଦେନି ତାପରେ ପିଆଜ ପକେଇଦେନି ତାପରେ ବିଲାତି ପକେଇଦେନି ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେନି ତାପରେ ଟିକେ ହଳଦୀ ପକେଇଦେନି। ହଳଦୀ ପକେଇ ଦେଇକି ତାପରେ ଭଲସେ ଭାଜିଦେନି ମସଲାକୁ। ତାପରେ ଆଳୁ ପକେଇଦେନି ଆଳୁ ଯେମିତି ଚଟଣି କରନ୍ତି ମାନେ ଆଳୁ ଭର୍ତ୍ତା ଯେମିତି କରନ୍ତି ସେଇଭଳିଆ କରିଦେନି। ତାପରେ ତାକୁ ବାହାର କରିଦେନି ବାହାର କରିଦେଇକି କଦଳୀ ଯେଉଁ ପତଳା ପତଳା କାଟିଥିଲି ମଝିରେ ଆଳୁ ଦେଇଦେନି ଯେମିତି ଚପ୍ କରନ୍ତି ଆଳୁ ଚପ୍ ସେଇଭଳିଆ କରିକି ତାକୁ ତେଲରେ ଛାଣିଦେନି। ସବୁତିକ କଦଳୀ ମୁଁ 2ଟା କଦଳୀ ନେଇଥିଲି ପତଳା ସେମିତି ଛାଙ୍କିଦେନି। ଆପଣ ବି ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ ବହୁତ ବଢ଼ିଆ ଲାଗିବ। ମୁଁ ଥରେ ଖାଇଦେନି ମୋ ବାପ ଘରେ କିନ୍ତୁ ଆଉ ଖାଇନଥିନି ମୋ ବୋଉ କରିକି ଦେଇଥିଲା ତାଠାରୁ ମୁଁ ଶିଖିଛି। ତ ଆଜି ପୁଣି ଏଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ଆଉ ଭଲ ତ ଦେଖାଯାଉଛି ତରକାରୀ କଲେ ଜଣାପଡ଼ିବ କେମିତି ଲାଗିବ। ତାପରେ ମୁଁ ତାକୁ ପକେଇକି ଛାଣି ଦେଇଥିନି ତେଲରେ ଆଳୁ ଚପ୍ ଭଳିଆ ଛାଣି ଦେଇଥିଲି। ତାପରେ ଦେଖନ୍ତୁ ସାଙ୍ଗମାନେ କେତେ ବଢ଼ିଆ ଦେଖାଯାଉଛି। ଆଉ ତରକାରୀ କଲେ ଜଣାପଡ଼ିବ କେମିତି ଲାଗିବ। ସବୁତିକ ସେମିତି କରି କରି ବେସନରେ ବୁଡ଼େଇକି ଛାଣି ଦେଇଥିନି। ଛାଣିଦେଲା ପରେ ପୁଣି ତେଲ ଦେଇକିନା ତାକୁ ତରକାରୀ କରିବି ବୋଲି ମସଲା କଷିନେଲି। ମସଲାଟାକୁ ଭଲ ଭାବରେ କଷିଦେନି। କଷି ସାରିଲା ପରେ ମଟର ଛୁଇଁ ଆଳୁ ଅଳ୍ପ ଆଳୁ ରଖିଥିଲି ଯେହେତୁ ଝୋଳ ଟିକେ କରିମି। ଆଉ ଛୋଟ ଛୁଆଙ୍କ ଘରେ ତ ସାଙ୍ଗମାନେ ଜାଣିଛନ୍ତି ଆଉ ଶୀଘ୍ର କାମ ସରିବନି। ବହୁତ ବି ଲେଟ୍ ହେଲାଣି ଏ ପର୍ଯ୍ୟନ୍ତ ମୁଁ ରୋଷେଇ କରିନି। ତ ଶୀଘ୍ର ମୁଁ ରୋଷେଇ କରି ସାଇନେ ପିଲାମାନେ ସ୍କୁଲରୁ ଆସିବେ ତାଙ୍କୁ ଖାଇବାକୁ ଦେବି କହିକି ଅଳ୍ପ ଟିକେ ପାଣି ଦେଇଦେନି ତାକୁ ଟିକେ ଝୋଳ କରିଦେନି। ଝୋଳ ନହେଲେ ଖାଇହେବନି ଆଜି ତ କିଛି କରିପାରିଲିନି ଝିଅ ଯେହେତୁ ଶୋଇଲାନି କାନ୍ଦିଲା। ତାପରେ ସେଇ କଦଳୀ ଯେଉଁ ଚପ୍ କରିଥିଲି ତାକୁ ପକେଇଦେନି ଝୋଳରେ ଫୁଟିଗଲା ପରେ ତାପରେ ଅଳ୍ପ ଟିକେ ଆଣିଲି ଗରମ ମସଲା ତା ଉପରେ ପକେଇଦେନି ଯେହେତୁ ଧଣିଆ ପତ୍ର ନାହିଁ ବହୁତ ଟେଷ୍ଟି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଥରେ ଏମିତି ବନେଇକି ଖାଆନ୍ତୁ। କଦଳୀ ଯଦି ଭଜା କି କଦଳୀ ତରକାରୀ ଖାଇକି ଯଦି ଇଏ ଲାଗୁଥିବ ବଢ଼ିଆ ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୁଁ ତ ଏମିତି ହେବ ବୋଲି ଭାବିନଥିଲି। ମୋ ପୁଅ ତ ଖାଲି ସବୁ ମାଗି ମାଗି ଖାଇ ଦେଉଥିଲା କହୁଥିଲା ବଢ଼ିଆ ହେଇଛି। ବାପାଙ୍କ ପାଇଁ ବି ରଖିତେ ଇଚ୍ଛା କରୁନଥିଲା ବାବୁ ନାହାନ୍ତି ବାବୁ ଯାଇଛନ୍ତି କେଉଁଝର। ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ ରହୁଛି ସାଙ୍ଗମାନେ ନମସ୍କାର। ମୋ ପୁଅ ଝିଅକୁ ଆଶୀର୍ବାଦ କରିବେ ରହିଲି।